আচ্ছা মোপাদ পঙ্কজে এটা টিকে অবাগিয়া লাগুଛି ভকত বুঝেনি কি দিন রাতি জানিব ভকত বুঝেনি কি দিন রাতি ମୋପାଦ ପଙ୍କଜେ ତାଙ୍କର ମତି ଏଇଟା ଅଛି ହଁ ଲେଖିଛି ସେଠି କିଛି ଗାଉଛି ସେ ମୋପାଦ ପଙ୍କଜେ ତାଙ୍କର ମତି ଏ ଲାଇନଟା ଠିକ ଲାଗୁଛି ମୋପାଦ ପଙ୍କଜେ ଏଟା ସିଏ ଗାଇଛି ସେ ସେ ଫୋନରେ ଗାଇ ଦଉନୁ ଦେଖି ଦଉନୁ ଏଇଟା ଶୁଭୁଛି କ୍ଲିୟରଲି ହୃଦୟ ହୁଏ ପ୍ରଭୁ ଭୋଳା ବାବା ମୋର ହୃଦୟ ହୁଏ ପ୍ରଭୁ ଭୁଲୁରେ ଭୋଳା ବାବା କଣ କହିଲୁ ଯୋଉ ହୃଦୟ ହୁଏ ଯୋଉଟା ଗାଇଲାନି ଏନେ ବଦେଲନି ସେଇ ଅନ୍ତରାଟା ଅତି ଝଟକି ଅତି ମନୋରମ ତାହାର କାନ୍ତି ଭକତ ବୁଝେନି କି ଦିନ ରାତି ମୋପାଦ ପଙ୍କଜେ ତାଙ୍କର ମତି ମୋପାଦ ପଙ୍କଜେ କି ଦିନ ରାତି ଭକତ ବୁଝେନି କି ଦିନ ରାତି ମୋପାଦ ପଙ୍କଜେ ତାଙ୍କର ମତି ବା ସେ ଯାହା କହୁଛି ସେଇଆ କରିଦବୁ ভকত বুঝেনি কি দিন রাতি মোপাদ পঙ্কজে তাଙ୍କର মতি বিমান সজাନ୍ତି অতি ঝটকি